ପରିଣତ ବୟସରେ ମଧ୍ୟ ଅପହଞ୍ଚ ଆବାସ ଯୋଜନା। ବର୍ଷା ଯୋଗୁଁ ଘର ଭାଙ୍ଗିବା ପରେ ବାସହୀନ ହୋଇପଡ଼ିଛନ୍ତି ସୁଧାକରଙ୍କ ପରିବାର। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନମକଣା ଗାଁର ସୁଧାକର ମହାନ୍ତି 68 ବର୍ଷ ବୟସରେ ଉପନୀତ ହୋଇଥିଲେ ବି ଏଯାଏ ବଞ୍ଚିତ ହୋଇଛନ୍ତି ଆବାସ ଯୋଜନାରୁ। ପତ୍ନୀ, ପୁଅ, ବୋହୂ ଏବଂ ଗୋଟିଏ ନାତିକୁ ନେଇ ସୁଧାକରଙ୍କ ପରିବାର। ତାଙ୍କର କୌଣସି କୃଷିଭିତ୍ତିକ ଚାଷ ଜମି ନଥିବା ବେଳେ ସରକାରୀ ସହାୟତା କହିଲେ ରାସନ କାର୍ଡରୁ ମିଳୁଥିବା ଚାଉଳ ଗଣ୍ଡାଏ। ଘର ଡିହକୁ ଛାଡ଼ିଦେଲେ ନିଜସ୍ୱ ଏକ ଛୋଟ ପୋଖରୀରେ ମାଛ ଚାଷ କରି ସୁଧାକର ପରିବାର ପ୍ରତିପୋଷଣ କରିଥାନ୍ତେ। ପୁଅ ବାହାରେ ରହି ଦୈନନ୍ଦିନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ସୁଦ୍ଧା କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ଆସି ଘରେ ରହୁଛନ୍ତି। ଏପରି ସ୍ଥଳେ 5 ଜଣ ସଦସ୍ୟଙ୍କୁ ନେଇ ତେଲ ଲୁଣର ସଂସାର ଚଳାଇବା ସୁଧାକରଙ୍କ ପାଇଁ କେତେ ଯେ କଷ୍ଟ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଏଇ ଭଙ୍ଗା ଘରେ 11 ବର୍ଷ ହେଲା ରହିଥିଲୁ। ଗତ ରବିବାର ଦିନ ବର୍ଷାରେ ଆମ ଉପରେ କାନ୍ଥ ପଡ଼ିଯିବାରୁ ଘର ଭାଙ୍ଗି ଯାଇଥିଲା। ଏବେ ଆମର ଯିଏ ବ୍ଲକର ଅଛନ୍ତି ପଣ୍ଡା ବାବୁ, ଗୋପାଳ ପଣ୍ଡା, ତାଙ୍କୁ ଆମେ ବହୁତ ଥର କୁହାଗଲା କରିଛୁ, ସରପଞ୍ଚକୁ କହିଛୁ। ସେମାନେ ବାରମ୍ବାର ଆସିକି ଇନକ୍ୱାରି କରିକି ଦେଖିକି ଯାଇଛନ୍ତି, ଫଟୋ ଫଟୋ ବି ଉଠେଇକି ନେଇକି ଯାଇଛନ୍ତି। 2-3 ଥର କଲା ପରେ ସେମାନେ ବି ନିଜେ ବି ମାନେ କୁହନ୍ତି ଯେ ଆମେ ଦଉଛୁ, ଯାଉଛି କୁଆଡ଼େ, କିଏ କ'ଣ କାଟାକାଟି କରୁଛି। ଘର 8, 10, 15 ବର୍ଷ ହେଲା ଆମେ ରହିଲୁଣି। ମାଟି ପଡ଼ିକି ଘର ଭାଙ୍ଗି ଯାଇଛି। ଏଇ ରବିବାର 4 ତାରିଖରେ ଭାଙ୍ଗିଗଲା ଘର, କାନ୍ଥ ଆମ ଉପରେ ପଡ଼ିଲା। ପଡ଼ିନାହିଁ ଅବଶ୍ୟ, ନହେଲେ ମରିଯାଇଥାନ୍ତୁ, ପାଖରେ ପଡ଼ିଲା। ବିଡ଼ିଓଙ୍କୁ, ସରପଞ୍ଚଙ୍କୁ, ଯିଏ ଆସିଛନ୍ତି ପଣ୍ଡା ବାବୁ, ସମସ୍ତଙ୍କୁ କୁହାହେଇଛି, ହଁ ଏ ବର୍ଷ ହବ, ଏଇ ବର୍ଷ ତମର ହେଇଯିବ, ଏ ବର୍ଷ ହେଇଯିବ। କେହି ଦଉନାହାନ୍ତି। କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି? ଘର ଟିକେ ଦିଅନ୍ତୁ, ଆମେ ରହିବୁ। ଅଙ୍ଗନବାଡ଼ିରୁ ପଡ଼ିକି ରହିଛୁ। ଦୁର୍ଭାଗ୍ୟର କଥା, ଦୈବର ବିଡ଼ମ୍ବନା ଯେ ୟାରି ଭିତରେ ସେ ତାଙ୍କ ଘରଟିକି ସେ ହରାଇଛନ୍ତି, ଶ୍ରୀହୀନ ବାସହୀନ ହେଇଯାଇଛନ୍ତି ସିଏ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି। ତ ପ୍ରଶାସନ ତାଙ୍କ ଉପରେ ନିହାତି ଏ ସମୟରେ ଦୃଷ୍ଟି ଦେବା ଉଚିତ ଏବଂ ଯେଉଁ ଘର ପାଇବା ପାଇଁ ଯେଉଁ ମାନଦଣ୍ଡ ଦରକାର, ସେ ମାନଦଣ୍ଡର ଏ ଯେଉଁ ପରିବାର ପ୍ରତି ଏଭଳି ବା ଅନେକ ପରିବାର ପ୍ରତି ସେ ମାନଦଣ୍ଡର ପରିବର୍ତ୍ତିତ ଯେଉଁ ଆଇନ ବ୍ୟବସ୍ଥା ଅଛି ତାକୁ ବି ପରିବର୍ତ୍ତନ କରିବା ଦରକାର, ଯେଉଁଭଳି ତତ୍କ୍ଷଣାତ ଜଣେ ବାସହୀନ ଲୋକ ଗୋଟେ ବାସଗୃହ ପାଇପାରିବ ସରକାରଙ୍କ ଯୋଜନାରେ। ଏହାରି ଭିତରେ ସୁଧାକରଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡିଏ। କଚ୍ଚା ଛପର ଘର ଭାଙ୍ଗିଯିବା ପରେ ପରିବାର ଏବେ ବାସହୀନ ପାଲଟିଛନ୍ତି। ଗତ ସପ୍ତାହରେ ବର୍ଷା ହେବା ଯୋଗୁଁ କାନ୍ଥ ଭାଙ୍ଗିଯିବାରୁ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନୀୟ ଅଙ୍ଗନବାଡ଼ି ଗୃହକୁ ଭରସା କରିଛନ୍ତି। ଏପଟେ ଘରର ଭଙ୍ଗା କାନ୍ଥ ତଳୁ ଆସବାବପତ୍ରକୁ ସୁଧାକର ଏବଂ ତାଙ୍କ ପତ୍ନୀ ଖୋଜୁଥିବା ବେଳେ ସରକାରଙ୍କର ପକ୍କା ଗୃହ ଯୋଜନା ପ୍ରତି ଉକ୍ତ ଦୃଶ୍ୟ ଅଟ୍ଟହାସ କରୁଛି। ଘର ଭାଙ୍ଗିବା ପୂର୍ବରୁ ସୁଧାକର ଅନେକ ଥର ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରେ ପକ୍କା ଗୃହ ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ। ହେଲେ ବ୍ୟବସ୍ଥାଗତ ତ୍ରୁଟି ମଧ୍ୟରେ ଡାଟାବେସ୍କୁ ତାଙ୍କ ନାମ ଉଠିନଥିବାରୁ ସେ ପକ୍କା ଗୃହ ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଘର ଭାଙ୍ଗିବାର କ୍ଷତିର ଅନୁଧ୍ୟାନ କରାଯାଇଥିବା ବେଳେ ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ଚାହୁଁଛୁ ଆମକୁ ଘରଟେ ନିହାତି ଦରକାର। ତ ଆମେ ଯେଉଁ ବାଉଁଶ ଘର କରିକି ବି ରହିଥିଲୁ ସେ ଘର ତ ଏବେ ଭାଙ୍ଗିଗଲା। ଏବେ ଆମେ ଅଙ୍ଗନବାଡ଼ିରେ ଜାଣିକି ଆମର ବାସହୀନ। ତାପରେ ଆମକୁ ଘରଟି ନିହାତି ମିଳିବା ଦରକାର। ଯେହେତୁ ତାଙ୍କ ନାମଟି ଘର ପାଇବାର ତାଲିକାଭୁକ୍ତ ହୋଇନାହିଁ, ତେଣୁ ତାକୁ ଘର ଯୋଗାଇ ଦିଆଯାଇପାରୁନାହିଁ। ଏ ବାବଦରେ ମଧ୍ୟ ଉପରିସ୍ଥ କର୍ମକର୍ତ୍ତାଙ୍କୁ ମୁଁ ଆଜି ଜଣାଇବି। ଜଣାଇବା ପରେ ଯଥାଶୀଘ୍ର ଚେଷ୍ଟା କରିବୁ ସେ ଗରିବ ଲୋକକୁ ଖଣ୍ଡେ ଘର ଯୋଗାଇ ଦେବୁ। ସମାଜରେ ଆର୍ଥିକ ଦୁର୍ବଳ ବର୍ଗରେ ଥିବା ସୁଧାକରଙ୍କ ଭଳି ପରିବାରକୁ ଯଦି ଆଇନର ସରଳୀକରଣ ପ୍ରକ୍ରିୟା ମାଧ୍ୟମରେ ପକ୍କା ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଏ, ତେବେ ଯୋଜନା କାହା ପାଇଁ? ଭଦ୍ରକ ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।